ଚାଲନ୍ତୁ ଆଜି ବନେଇବା ମାତ୍ର ଗୋଟେ ଗିନା ସୁଜିରେ ପୁରା ପରିବାର ପାଇଁ ଗୋଲାପଜାମୁନ ପରି ଟେଷ୍ଟି ମିଠା। ପ୍ୟାନ୍ ଗରମ କରି ଗୋଟେ ଚାମଚ ଗାଈ ଘିଅ ପକାଇବା, ଗୋଟେ ଗିନା ସୁଜି 2 ଚାମଚ ମଇଦା ଦେଇ 2 ମିନିଟ୍ ଭାଜି ନେବା। ଗୋଟେ ଗିନା ସୁଜିକୁ 2 ଗିନା କ୍ଷୀର ଦେବା ଏବଂ ଭଲ ଭାବରେ ଜନ୍ତି ନେବା। ଅଳେଇଚ ପାଉଡ଼ର ପକାଇବା। ଭଲ ଭାବରେ ଜନ୍ତି ହୋଇଗଲା ପରେ ଗୋଟେ ଜାଗାକୁ ବାହାର କରିଦେବା। ଗୋଟେ ଚାମଚ ଘିଅ ଦେଇ ଭଲ ଭାବରେ ଆଉ ଟିକେ ଚକଟି ନେବା ଏବଂ କିଛି ସମୟ କଭର କରି ଛାଡ଼ିଦେବା। ବେଲଣା ପିଢ଼ାରେ ଟିକେ ଘିଅ ଲଗାଇକି ଟିକେ ମୋଟା ଆକାରରେ ବେଲି ନେବା ଏବଂ ଚାରି ସାଇଡ଼କୁ କାଟି ଦେଇ ମଝିକୁ ଚାରିକୋଣିଆ ସେପ୍ ଦେଇ ଏମିତି କାଟି ନେବା। ଆପଣଙ୍କ ମନପସନ୍ଦ ସେପ୍ରେ ଆପଣ ଏହିପରି କାଟିପାରିବେ। ଏପଟେ ମୁଁ ରିଫାଇନ୍ ତେଲ ଗରମ କରିନେଇଛି, ତାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ବାରମ୍ବାର ଏମିତି ଓଲଟ ପାଲଟ କରି ତାକୁ ଛାଣି ନେବା। ଏପଟେ ମୁଁ ଗୋଟେ ଗିନା ଚିନିରେ ଗୋଟେ ଗିନା ପାଣି ଦେଇ ଚିନି ଶିରା ପ୍ରସ୍ତୁତ କରିନେଇଛି। ଚିନି ଶିରା ଉଷୁମ ଥିବା ଅବସ୍ଥାରେ ମିଠାକୁ ପକାଇ ଅଧଘଣ୍ଟା ପାଇଁ କଭର କରିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୁରା ଗୋଲାପଜାମୁନ ପରି ଟେଷ୍ଟି ମିଠା।